छड़ा रण अजय अवाद्य बजाय फिरी तोहला की भीति संचार होइथला मन रे मोह तोहला की भीति संचार होइथला मन रे मोह परिता
माता ठाकुरानी उधार करीबा चाहिए। ଶୁଣିଛି ଗୁପ୍ତ ଖବର ଆଗେ ପ୍ରଭୁ ରଘୁବୀର ପୁତ୍ର ଶୋକେ ଦଶନନ କରିଅଛି ପଣ ହେ ରଣେ ଆସିବ ସେ ରଣେ ଆସିବ ମୋତେ ରଣେ ଆସିବ ସେ ରଣେ ଆସିବ ରଣ ଦୁର୍ଜୟ ଦାନବ ଅଟେ ସେହି ଦଶ ଜୀବ ରାତ୍ରେ ଜାଗର ଜାରି ଆଶୀର୍ବାଦ ଦିଅ ମୋର ଶ୍ରୀ ନିଶ୍ଚୟ ନିଶ୍ଚୟ ମୂର୍ଖ ଦୋଷରଣ ହୋଇବ ବିନାଶ ନିଶ୍ଚୟ ମୂର୍ଖ ଦୋଷରଣ ହୋଇବ ବିନାଶ ରଣ ଜୟ ବାଦ୍ୟ ବଜାଇ ଫେରିବୁ ମୋର ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର।